जय माँ महालक्ष्मी। नमस्ते कमला मागो सागर दुलणी। नमस्ते नमस्ते लक्ष्मी विष्णुक घरणी। नमस्ते कमला मागो अति दयावती। स्थावर जंगम कीट आदि पाळु नीति। तोर दया बले मागो दरिद्र जनर। हुई अचल बीत जिणई कुबेर। तोर दई जाने मागो अन्न न मिलई। जेते रजिले केबे पेट न पुरई। तोर चरित मन देई जे शुणई। कियो वा भक्ति भावे सर्वदा गुणई। ताहार दरिद्रपण जाए दूर होई। सर्वदा ताकु प्रसन्न हेउ महामाई। एणु तो चरणे मागो अशेष प्रणाम। करुछि परा अबारे मोर मनस्काम। तो चरित किंचिते मु करिबी रचन। जगत जननी बारे दिय दिव्य ज्ञान। दिने नारद पराशर मुनि दुई। भमी भमी एके गामे प्रवेशिले जाई। सेई दिन मार्गशीर मास गुरुवार। पर्व पड़िथिला सर्वपुरवासींकर। प्रति घर द्वार गोमୟରେ लिपा होई। लक्ष्मीपाद पद्म चिता पड़िथिला तही। नारी माने स्नान सारी पिंधि जीन वास। लक्ष्मी को पूजा रे सर्वे होइछन्ति वश। ब्राह्मण ठारू जे चंडाल परिजन्ते। लक्ष्मी को पूजा रे रत अछन्ति समस्ते। हुड़हुड़ी शब्दरे पुरुछि गगन। देखिए उत्सव रीति विधाता नंदन। पचरन्ति पराशर मुनि कुदंत। कह कह तपीवर किस ए चरित। ब्राह्मण चंडाल आदि समस्त जातिर। करुछन्ति कि उत्सव आनंद मतिरे। क्यों गत कि उपास अटे हा नाम। काहाकु करन्ति पूजा तार कि नियम। यह शुणी पराशर होई हस हस। कहती वचन धीरे शुणे वेधी शिष्य। ए धन माणिका गुरुवार जे अटई। लक्ष्मी देवींकर पूजा व्रत ए अटई। सबु मास मानंकरे मार्गशीर सार। तहिरे पड़ई जेउ जेउ गुरुवार। लक्ष्मीकर प्रिय सेही बार मान जान। सबुठारु आद्य गुरुवारटी प्रधान। एक दिने शुक्ल दशमी गुरुवार। पड़िले सुदशा व्रत हुए से दिनर। लक्ष्मीकर अति प्रिय अटई से व्रत। यह कोई पराशर हेले मन व्रत। पुणी ताहांको पूछिले ब्रह्मांक कुमर। लक्ष्मीव्रत करिथिले मते केउ नर। तहिंरि से क्यों शुभ फल लभी अछि। लक्ष्मी दई होई करी के दुख पाइछि। यह सबु मो आगरे कहतपि स्वाई। शुणिबाकु ताहा चित्ते सदा उपजाई। नारद वचन शुणी पराशर मुनि। कहती हरस चित्ते सुमधुर वाणी। धन्य हे नारद तुम्हें पवित्र चरित। लक्ष्मीव्रत कथारे जे होइअछ रत। कहु कहु अछि पुरातन कथा अछि जाहा।
ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥେ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁଇଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗି ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚୌରଶୀ ରତ୍ନ ମାଳ କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତ ପୟରେ ଖଞ୍ଜିଲେ, ଏପରି ନାନା ଭୂଷଣ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ରା ଦେବା ପଟାନ୍ତର। ଶୁଣ ହେ ନାରଦ ଏକ ହୋଇ ଏକ ଚିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥେ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେଇଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ହୋଇ ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତାହା କହେ ନାନୀ ଗୋସାଇଁ, ହୋଇଲେ ମନକୁ ସେ ବ୍ରତ ମୁଇଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର। ଗୋମୟରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟେ ଅଣାଇ ଯତନ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚି ମନ୍ତ, ଚୌକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧରି ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେଇ ନୂଆ ମାଣରେ, ଧାନ ମାଣ ଯେ ପୂରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକ୍ଳ ଧାନର ଶିଖା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମେ ଜଗତେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ।
ଦଶକ୍ଷିଆ ସୂତାରେ ଯେ ବତେକ କରିବ ଲକ୍ଷ୍ମୀ ଦେବୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ଦଶକେରା ଦୁବରେ ଯେ ବ୍ରତ ଗୁଡାଇବ ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଦର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 200 ଗୋଟି ମଣ୍ଡା କରିବ ସତର। ମହାଲକ୍ଷ୍ମୀଙ୍କୁ ତାହା ପୂଜା କରି ଭକ୍ତି ଚିତେ ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦକୁ ପରକୁ ନ ଦେବ ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଏଉତାରୁ କଥା 1 ମନ ଦେଇ ଶୁଣ ଗୁରୁବାରେ ଯେଉଁ ଦିନ ଯେଉଁ କଥା ହୁଏ ନିବାରଣ। ସେଇ କଥା କହୁଛି ଏବେ ସାଧବାଣୀ ଶୁଣ କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭଞ୍ଜଇ ଲୋଭରେ କିମ୍ବା ଅପଖାଳେ କେଶ ଭଞ୍ଜଇ ଉଦ୍ଦେଶ୍ୟ କିମ୍ବା ଲଗାଏ ସେ ତେଲ ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଟି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ ଖଟର ଛାୟାରେ ଯେଉଁ କରଇ ଶୟନ ରାତ କାଳେ ଦଧି ଅନ୍ନ ଯେ କରେ ଭୋଜନ। ଘରେ ହୁଏ ଯେଉଁ ତା ନାହିଁ ନାପିତର ଦ୍ୱାରେ ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାରିଣ ଅନ୍ନ ଫୋପାଡ଼ଇ ଦିଏ ଏତେ କର୍ମ କରେ ଯେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଯେ ଗୋମୟରେ ଦୁଆରେ ଯେ ନ ଲିପଇ ଅଳସ ପଣରେ ଚୁଲିରୁ ନ କାଢେ ପାଂଶ ଭକେ ଯେ ଆମିଷ ଏମାନଙ୍କର ଲକ୍ଷ୍ମୀ ଯେ କରନ୍ତି ରୋଷ। ଧନ ଜନ ସବୁ ତାର ହରଣ କରନ୍ତି ମାଗିଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ କିମ୍ପା ପକା ହାଣ୍ଡି ଧୋଏ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟା ଦୀପ ଧନପୁତ୍ର ହାନି ହୁଏ ସଦା ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିମ୍ପା ପାକ ହାଣ୍ଡି ଧୋଏ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଶାଶୁ ଶ୍ୱଶୁରଙ୍କ ନ ନାମଇ ଶାଶୁ ଶ୍ୱଶୁରଙ୍କ ନ ମାନ ଯେ ରମଣୀ ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୋଲାଏ ହଳ ଏହି ଦିନ ମାନଙ୍କରେ ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି ଆଳସ୍ୟ ପାଦରେ ଆଳସ୍ୟ ପଣ ଯେ ପାଦ ନ ଧୁଅଇ। କୁଷ୍ମଣ୍ଡା ଫଳକୁ ଯେଉଁ ରମଣୀ କାଟଇ ଋତୁମତୀ ନାରୀକୁ ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟ ବୁଦ୍ଧି ନାଶ
ହୁଏ ଅନ୍ନ ବସ୍ତ୍ର ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତିର ଦିନେ ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିମ୍ବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସଙ୍ଗରେ ମାତି ଧାମକୁ ନ ଚାହେଁ। ପ୍ରାଣନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି ଅନ୍ତକାଳେ ଯମ ଦ୍ୱାରେ ନାନା ଦଣ୍ଡ ପାଆନ୍ତି। ଏହି 3 ଦିନ ଯେ ନାରୀ କରଇ ହବିଷ୍ୟ ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ ବଢଇ ତାହାର ଧନ ଜନ ଆୟୁ ଯଶ। ସକାଳୁ ସେଜରୁ ଉଠି ଯେ ମୁଖ ନ ଧୁଏ ତା ମୁଖକୁ ଯେ ଜନ ଦେଖେ ତାହା ଶୁଭ ନୁହେଁ। ରାତ୍ର ଶେଷ ବାସି ସେ ଯେ କରେ ଶୟନ ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ବସି ଖାଏ କିମ୍ବା ଯେ କୁମାରୀ ସଙ୍ଗରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ କରେ ଭଞ୍ଜି ବସଇ ଏମାନଙ୍କ ପାଶୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡା ଏ କେଶ ବାନ୍ଧେ ଯେଉଁ ନାରୀ କେବେ ନ ଲକ୍ଷ୍ମୀ ଦେଖନ୍ତି ତାହାରେ ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ ଭୋଜନ କରଇ ଯେଉଁ ଅନ୍ଧକାର ଘରେ। ସ୍ନାନ ପର କରଇ ଯେ ତୈଳ ମର୍ଦନ କରଇ ଯେ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚି ହୋଇ ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ ସ୍ୱାମୀ ଯାହା ବୋଲେ ତାହା ନ କରଇ କେବେ। ପର ପୁରୁଷରେ ଯେଉଁ ହୋଇଥାଏ ରତ ପରିଷ୍କୃତ ନହି ହୁଏ ନାରୀ କୁସ୍ଥିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନୀ ହୋଇ ବାର ଦ୍ୱାରେ ବୁଲନ୍ତି। କଳହ ଅଳସୀ ଅତି ଅପ୍ରିୟ ସାହସୀ ଦେବ ବିପ୍ର ଅତିଥିରେ ନୁହେଁ ଯେ ବିଶ୍ୱାସୀ। ଏହିପରି ନାରୀ ନିଜ ଗୃହେ ଥାଏ ସେ ଶ୍ମଶାନ ଲକ୍ଷ୍ମୀ ଯେ ସଦା ତାହାଙ୍କୁ କରନ୍ତି ଭଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀଙ୍କୁ ସେହୁ ଜନ୍ମେ ଜନ୍ମେ ହୁଏ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମମଣି ସେବା କରି ତୋଷୁଥାଏ ତାର ମତି ଚିହ୍ନେ। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ ସ୍ନାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା କାଳେ ପକ୍ଷପାତ ନ କରଇ ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଡ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏମତ୍ୟ ମଣ୍ଡଳେ ସେଉ ବହୁ ସୁଖ ପାଏ ପତି ପୁତ୍ର ଓ କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳ ବୈକୁଣ୍ଠ ଲକ୍ଷ୍ମୀଙ୍କ ସାଙ୍ଗରେ ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସାଧବ ନାରୀର ପତି ବିନା ଗତି ନାହିଁ ଗତି ତପ ଜପ ଦେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ଯେ ବୃତ ବ୍ରତ କରଇ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ ଆପଣାରେ କୁଳ ଧର୍ମ ନ ଛାଡ଼ନ୍ତି ଲେଶ ସଦାବେଳେ କରନ୍ତି ଉତ୍ତମ ଆଚରଣ ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି ପତି ପ୍ରାଣ ନାରୀ କରେ ଦେବଲୋକ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା ଅନ୍ୟ ଦେବ ପୂଜା ତୀର୍ଥ ଯାନ୍ତି ବିଡ଼ମ୍ବନା। ପତି ସେବା ବରଜି ଯେ ମାଟି ଗରବରେ ଗୁରୁବାର ଲକ୍ଷ୍ମୀ ବ୍ରତ ସେ ଯଦି ନ କରେ ତାହାର ନୁହଁ ଭଲ ଜନମେ ଜନମେ ଦୁଃଖ ଶୋକ ରୋଗ
भोक संसारे जे भमे हेमंते ताहार साध बाणी को कहिले हेमंत तियारी साध बाणी को कहिले आजिठू लक्ष्मी व्रत कर जे बहिले आजिठू लक्ष्मी व्रत कर जे बही जा बहिले नकले सदा संपद तोह क्षय हे जीव अनवस्त्र अभाव रे दुख जे भोगीब जे दुख जे भोगीब अनवस्था सदा रे दुख भोग हेब हो शुण घरे घरे पूरे पूरे लक्ष्मी बीज कले शुण हे नारद ठाकुराणी ଏହା କହି ସେଟା ବଳୁ କେତେ ଦୂର ପଥ ଗଲେ ବହି ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବୀଜ କଲେ କାହାରି ଦୁଆରେ ସେଉ ସୂଚି ନ ଦେଖିଲେ କେବଳ ଯୁବତୀ ନିଦେ ଶୋଇ ଅଚେତନ କାହାର ଫିଟି ଯାଇଛି ପିନ୍ଧିଲା ବସନ କାହାର ଶରୀରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କରି ହୋଇ ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ ଚାଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ ସିଆ ଚାଣ୍ଡାଳୁଣୀ ନଗ୍ର ବାହାରେ ତା ଘର ତାହାର ମହିମା ଯେଉଁ ଦେବ ଆଗୋଚର ପ୍ରତିଦିନ ଖର କଇ ଗୁଣ୍ଡିଚା ନଗର ବିଷ୍ଣୁ ଭକତିର ସେ ଯେ ଅତୀତର ପର ରାତ ବେନି ଘଡ଼ି ଯାଇ ଚାଣ୍ଡାଳୁଣୀ ଗଲା ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା ଅରୁଆ ଚାଉଳ ବାଟି ଘରେ ଚୋଟିରେ ଝୋଟି ଦେଇ 16 କୋଠି କରି ଦିବ୍ୟ ପଦ୍ମକେ କାଟିଲା ଦଶ ମୁଖ ଦୀପାବଳି ମଣ୍ଡଳେ ଜାଳିଲା 10 ବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢିଲା ସୂତା 10 ଖିଅ ନେଇ ମଣ୍ଡଳେ ଥୋଇଲା ମନରେ ଚଞ୍ଚଳ ପୁଣି ବେଗେ ଚଳିଗଲା ଅରୁଆ ଚାଉଳ ଯେ ଆଉ ଦୁବ ଦେଶ କେରା ତାହା ଘେନି ଚାଣ୍ଡାଳୁଣୀ ମଣ୍ଡକେ ଥୋଇଲା ଦୀପ ଧୂପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା ନମସ୍ତେ ନମସ୍ତେ ମା ଗୌରୀଙ୍କ ଘରଣୀ ମୋହି ଛାର ଅହୀନ ଜାତି ନ ଜାଣଇ ପୁଣି ଚାଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ କିଞ୍ଚିତ ଭକତି ମୋର ଘେନ କମଳିନୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ ସହି ନ ପାରିଲେ ଚଣ୍ଡାଳୁଣୀର ଦୟନୀ ପଦ୍ମ ଫୁଲ ଦେଖି ତାଙ୍କ ମନ ବଳିଲା ଶରଧା ଦୁଇ ପାଦ ଦେଇ ମାତା ପଦ୍ମ ହେଲେ ଉଭା ଚଣ୍ଡାଳୁଣୀ ଘର ଗୋଟି ପାଇଲା କ ଶୋଭା ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା ବୋଇଲେ लो ଚଣ୍ଡାଳୁଣୀ ମାଗ ଘେନି ବର ପ୍ରସନ୍ନ ହୋଇ ଦୁଃଖ ନାସିବି ତୋର ଚଣ୍ଡାଳୁଣୀ କହୁ ଅଛି ଶିରେ କର ଦେଇ କିବର ମାଗିବି ମାଗ ମାଗି ନ ଜାଣଇ ଗୋଗୁଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ କୁବେର ସମାନ ଧନ ଦେବୁ ମାତ ତୋଇ କୁଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି ଚାରି ଯୁଗେ ବସିବି ଅମର ବର ପାଇ ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ଭାଇ ଏ ସମସ୍ତ ବର ତୋତେ ଦେଇ ତ ପାରଇ ଅମର ବର ଦେବାକୁ ଶକ୍ତି ନାହିଁ ମୋର ଏହି ବର ମାଗିଲୁ ଯେ କେମନ୍ତ ପ୍ରକାର ଯେତେ ଦିନ ଜିଥିବୁ ଐଶ୍ୱର୍ଯ୍ୟ ଭୋଗିବୁ ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ ମୋହର ଏ ବ୍ରତ କରୁ ଥିବୁ ସବୁଦିନ ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ ଶୁଣେ ନାରଦ ଏଣେ ହରି ବଳ ରାମ ମୃଗୟା ନିମନ୍ତେ ଯାଇଥିଲେ ଘୋର ବନ ଯୋଗ ବେଳେ ବଳରାମ ଏକଥା ଜାଣିଲେ ଡାକି କରି ଶ୍ରୀ ହରିଙ୍କୁ ଏମନ୍ତ କହିଲେ ଦେଖ ଦେଖ କହ୍ନେୟ ତୋ ଭାରି ଯା ଆଚାର ଅଭା ହୋଇଅଛି ନାଇଁ ଚାଣ୍ଡାଳୁଣୀ ଘର ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ ସ୍ନାନ ନ କରି ବଡ଼ ଦେଉଳେ ପଶିବ
ଏହି ରୂପେ ସବୁଦିନ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମେ ଯେଣୁ ଅଛି ବହି, ଦରିଦ୍ର ମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବତ ଯେ ତାହାର, ଏଇ ବତେ ଚାଣ୍ଡାଳୁଣୀ ପୂଜଇ ପୟର। ଭାରିଜାର କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚାଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ। ଆମ୍ବ ବାକ୍ୟ ମାନି ତାଙ୍କୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀପରା ଭାରିଜାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମେ ଶୁଣ ଜ୍ୟେଷ୍ଠ ଭାଇ, ନ ଜାଣି ଯେ ଦୋଷ କଲେ ସିନ୍ଧୁ ରାଜ ଜେମା। ବାରେ ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା, ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ। ତୋର ଲକ୍ଷ୍ମୀ ଥିଲେ ମୁଇଁ ରହିବଇ ନାହିଁ, ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ। ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରୋଇ, ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ। ଚାଣ୍ଡାଳ ସାହିରେ ନର ତୋଳ ଯାଇ, ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲି ନ ରଙ୍ଗ ଅଧରେ କହିଲେ। ଦେଉଳ ସିଂହ ଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ ତେଣେ ଶ୍ରିୟା ଚାଣ୍ଡାଳୁଣୀ, ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟିଳ ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରିକୋଣେ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚାଣ୍ଡାଳୁଣୀ ଘରେ ନଥିଲା କପୁତ୍ର, ଲକ୍ଷ୍ମୀ ଦୟା କଲେ ହେଲା ତାର 5 ପୁତ୍ର। ଧନପୁତ୍ରବତୀ ହୁଅ ବୋଲି ଯେ ବୋଇଲେ, ବର ଦଇନ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚାଣ୍ଡାଳୁଣୀ ହେଲା ଭାଗ୍ୟବତୀ, ଏବେ ଶୁଣ ଏ ନାରଦ ଅପୂର୍ବ ଭାରତୀ। ସିଂହଦ୍ୱାରେ ବିଜୟେ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ ମୋହି ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ। ଆମ୍ଭେ ନ ଦେଖୁଣୁ ଦେଖିଲେ ଯେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦେନ୍ତୁ ଘଉଡ଼ାଇ। ଯା ଲକ୍ଷ୍ମୀ ତୁମ ଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବଚନ ମତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ପ୍ରାଣ ଦ୍ୱାରେ ଥିବ, ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ପ୍ରାଣ ଦ୍ୱାରେ ଥିବ। ସ୍ନାନ ନ କରି ପଶୁଛି ଦେଉଳ ଭିତରେ, ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ପ୍ରାଣ ଦ୍ୱାରେ। ସ୍ନାନ ନ କରି ପଶୁଛି ଦେଉଳ ଭିତରେ, ତାଠାରୁ ପାପିନୀ ଆଉ ସଂସାରରେ ନାହିଁ। ମୋର ବଚନ ଏବେ ଶୁଣ ପ୍ରାଣ ସହି, ଜଗତ ବୋଲନ୍ତି ତୋତେ ବାଇ ଠାକୁରାଣୀ। ବାଏ ପାଏ ବୁଲୁ ଥାଉ ହୋଇ ମୋ ଘରଣୀ, ଏକ ଘର କରାଇ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଇ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋର, ଯାଅ ଲକ୍ଷ୍ମୀ ବାହାରି ଗୋ ନଥାଅ ମୋ ଘର। ତୋ ଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ ଜାତିରେ ତ ଝାଡ଼ ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ
चाहि न जोगाई। लक्ष्मी देवी कहउछंती ठाकुरंकु चाहि जेतेबेले सागरे मंथिल देव जाई। बेद मंत्र आदि सहित मते पाई थिल सेतेबेले कथा आगे पासोरी न देल सेतेबेले कथा आहे पासोरी न देल मोर पिता वरुण जे तुमको बरिला कनक बदी रे नेई विवाह कराइला। झियो देई शरण पशिले तुम ठाई दश दोष मोर क्षमा करिबार पाई। 10 कोटी दोषरु गोटिए न सहिल प्रथम रे चंडालुणी बोली गाली देल। विवाहवासी दिन जुआ खेलिबार बेले 7 कौड़ी जे पारिलई तले तुमे तोड़े दियो नाथ मोहर हस्तरे सुवर्ण कौड़ी मुई जाकिलई करे छड़ाई न पारे तुमे ब्रह्मांड ठाकुर। मते बइलक जाई इच्छा मागे ज्ञान बर जहा मन बांछा गो करिबु बई देई ताहा मु अवश्य देवी शुण प्राण सही। करपत्र जोड़ी न मुई बोइली उतर सावधान होई शुण ब्रह्मांड ठाकुर। 8 दिने मोहर पड़िब मोहर गुरुवार पड़िचर बिची मुही सबिंकर घर पड़िचर चिबी कुटी ब्रह्म परिजंते एई दोष मोर प्रभु न धरिब चित्ते बोली हेउ बोली श्रीमुखरु आज्ञा अछ देई एबे किंबा सत्य भग्न हेउछ गोसाई। जगन्नाथ कहउछंती कोप भर होई बापू तो लुणिया जे गरजी मरु थाई झियो टेरी तो दुर्गुण कहिले न सरे बापर गर्जन शब्दे किए रही पारे। चारि पाखे मेघनाद पाचेरी तोलाई बड़ देउल रे रही अछुबेनी भाई। महालक्ष्मी बोलुछंती ठाकुरंकु चाही अछबर घरे दंडे थिल उभा होई अछब बिटाल बोली दियो घौड़ाई। पुणी जाति कुल गोत्र कहिल गोसाई प्रभु हेतु सबु जाऊ अच्छी गोप्य होई तुम जाति कूल तो ठिकना न थाई तुम जाति कूल जे कहिले न सरई। गौड़ घरे रहिल 2 गोटी भाई निमा नामे सिपुटी जे जाति रे गोलख निमा नामे सिपुटी जे जाति रे गोलक ताहार घरे जगन्नाथ कल अन्न भक्ष दूत पणे जाइथिल हस्तिना भुवन विदुर घर जे पुणी करिल भोजन जार नाम सबर जे अरण्य रे घर से तुमको पूजिला बरस 10 12 अरण्य फल मूल खोजिण आणई बसिण प्रथमे फल मूल से चाखई पिता कषा सबु प्रभु आड़ करी देई जे फल सुवाद ताहा तुमको भुंजई सबर बिटाल तुमे बेनी गोटी भाई एकता किछि तुम मनु गला भूल होई अपने पात कि तुम्हें पर निंदा कर पाप पुण्य कथा दई विचार न कर भारी जाजे दोष कले पतिता सही यही अपराधे प्रभु भूते न तेजई किंपा न कर ए गोसाई एमंत विचार जाओ जाओ बोलु अछ मते बारंबार जगन्नाथ कहउछंती एमंत करिबु माणे माणे पड़ी तते नित्य देउथिबु भाई को बुझाई पछे तुम्बकु आनिबु भाई को आज्ञा को अवज्ञा केबे न करिबु। लक्ष्मी देवी कहले पड़िले पड़िरे कार्य नाही अनाथ रक्ष प्राय जाऊ अछि मुई रांडी अलक्षणी झियो जे नुहई पिता घरे तुम्भकु जे बाहरी जीवई तुम अलंकार मान प्रभु काढ़ी नियो पछरे आउ जे
ଏ ବୋଲଣା ନଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ପ୍ରଭୁ ଅଳଙ୍କାର ଆମ୍ଭେ ନେବୁ କେମ୍ପା ଭାରିଜାରେ ଅଙ୍ଗେ ଯୋଉ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାକୁ କାଢି କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମର ଅଟଇ ଯେ ମୋ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, 100 ଟଙ୍କାର ଅଳଙ୍କାର ଘେନି ଗଲା। ହେମନ୍ତ ଖ୍ୟାତି ମତେ ନଦିଅ ଗୋସାଇଁ, ତୁମ ଅଳଙ୍କାର ମାନ ନିଅ ବାହୁଡାଇ। ଶିରରୁ କାଢିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚିଲି। ଅଣ୍ଟାରୁ କାଢିଲେ ମାଏ ରତ୍ନ ଓଡି ଆଣି, ନାସିକାରୁ କାଢିଲେ ସେ ମୁକୁତା ବସଣି। ଦୁଇ କର୍ଣ୍ଣରୁ କାଢିଲେ ହୀରାର କୁଣ୍ଡଳ, ଗଳାରୁ କାଢିଲେ ଯେ ଦୋଷରୀ ଚିନା ମାଳ। ପାଦରୁ କାଢିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗଷ୍ଟରୁ କାଢିଲେ ଯେ ଝୁଣ୍ଟିଆ ସତର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ତୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକଠାବ କଲେ, ଲକ୍ଷ ଦିନ ବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମର ଏ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇନ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସକୁ ଭାତ ଲୁଗା ଲେଖି ନ ଦିଅଇ। 6 ମାସକୁ ଭାତ ଲୁଗା ଦେଖି ନ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲେ ଆଉ ଯେଉଁ ଭାରିଜା ଆଣିବ, ମୋହ ତୁଲେ ଆଉ ଯେଉଁ ଭାରିଜା ଆଣିବ, ଏଇ ସବୁ ଅଳଙ୍କାର ତାଙ୍କୁ ଯେ ଦେବ। ମୁଇଁ ଯାଉଅଛି ହୀନା ଅରକ୍ଷିତା ହୋଇ, ମୋ ଅଭିଶାପ ଜ୍ଞାନ ପ୍ରଭୁ ଭାବ ଗ୍ରାହୀ। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ଖଣ୍ଟିଆତ ଜାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳେ ଯେ ତୁମକୁ ନ ମିଳିବ। ମୁଇଁ ଚାଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭଜନ କରିବ ତେବେ କାଳିୟ ଗଞ୍ଜନ। ଏତେ ବୋଲି ମହାଲକ୍ଷ୍ମୀ ସାପ ଦେଇ ଗଲେ, ଦେଉଳ ବାହାରୁ ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀ ମାନେ ସଙ୍ଗେ ଗୋଡାଉନ୍ତି, ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁଇଁ ଯାଉଅଛି ହୀନ ଅଲକ୍ଷଣୀ ହୋଇ, ମଦ ପଛେ ତୁମ୍ଭ ମାନେ ଆସୁଛ କି ପାଇଁ। ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପାଏ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପି ନ ଦେବେ। ସାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ବି ଚିନ୍ତା କଲେ, ବିଶ୍ୱକର୍ମା ପୂଜେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। କିସ ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାମାଇ, ଶୁଣ ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଚଣ୍ଡାଳୁଣୀ ବାଦେ ପ୍ରଭୁ ଦେଲେ ଉଡାଇ, ପାରିବୁ କି ଖଣ୍ଡିଏ କୋଡିଆ ତୋଳି ଦେଇ। ଆଜ୍ଞା ମତେ ବିଶ୍ୱକର୍ମା ବେଗେ ଚଳି ଗଲା, 3 କୋଶ ପ୍ରମାଣ ଯେ ଉଆସ ତୋଳିଲା। ସୁବର୍ଣ୍ଣର କାନ୍ଥ ମାନ ସବୁ ଘରେ କଲା, ହୀରା ଲୀଳା ମାଣିକ ଯେ ପ୍ରଭୁ ଖଞ୍ଜାଇଲା। ଗଣ୍ଠି ତଳେ ଅନେକ ମୁକୁତା ଲଗାଇଲେ, ପ୍ରବାଳ ସ୍ତମ୍ଭ ମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳି ଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମେ ଏମନ୍ତ କରିବ, ପ୍ରଥମେ ରୋଷେଇ ଶାଳେ ଯାଇ ନ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଶାଗ ମୁଗ ମଧୁ
ଶାଗ ଶାଗ ମୁଗ ମଧୁ ରୁଚି ତିକ୍ତ କାଞ୍ଜି ରାଇ ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ ଅମୃତ ମଣୋହି ମାନ ଭୋଜନ କରିବ ହାଣ୍ଡି ମାନ ନେଇ ଏକ ଠାବେକ ଚାଡ଼ିବ ତହୁଁ ଯାଇନ ଭଣ୍ଡାରେ ମଧ୍ୟରେ ପଶିବ 52 କୋଟି ଭଣ୍ଡାର ବହିନ ଆଣିବ କାଣି କଉଡ଼ି କଡ଼ାଇ ଦ୍ରବ୍ୟ ନ ରଖିବ ସବୁ ବହି ଆଣି ମୋ ପାଶେ ସମର୍ପିବ। ସବୁ ବେତାଳେ ବୋଇଲେ କେ ମହାଲକ୍ଷ୍ମୀ ମୁଖ ଚାହିଁ କେମନ୍ତ କରିନ ତହୁଁ ଆଣିବୁ ବୁହାଇ ଜଗନ୍ନାଥ ମହାପ୍ରଭୁ ତହୁଁ ଚାହିଁଥିବେ ଆମ୍ଭକୁ ଦେଖିନ କାଳେ ପରଭାବ ହେବେ ଶୁଣି କମଳିନୀ ନିଜା ବତୀକୁ ରାଇଲେ ବହନ ମୋ ବଲ ବଲିଣ ବଇଲେ ରାମକୃଷ୍ଣ ନୟନରେ ନିଜା ଯେ ଘାରିବୁ କାଲି ବେଳ 2 ଘଡ଼ି ନ ଯାଏ ଛାଡ଼ିବୁ ଆଜ୍ଞା ପାଇଁ ନିଦ୍ରାବତୀ ଶୀଘ୍ର ଚଳି ଗଲେ ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ ତହୁଁ ଥିବା ପାକେ ଦେବ ସମସ୍ତେ ଖାଇଲେ ହାଣ୍ଡି ମାନ ସବୁ ଏକା ଠାବେକ ଚାଡ଼ିଲେ ଭଣ୍ଡାର ଘରରେ ଅଷ୍ଟ ବେତାଳେ ପଶିଲେ ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ 52 କୋଟି ଭଣ୍ଡାର ଆଣିଲେ ବୁଆଇ ରାତ 16 ଘଡ଼ ଯାଏ ବେତାଳେ ଯେ ତହିଁ କୁଲାରୁ ଛାଞ୍ଚୁଣା ଯାଏ ସବୁ ନେଲେ ବହି ଦେଖି କରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ ତୁମ୍ଭେ ଯାଅ ପୁତ୍ର ଗଣ କରିନ ବଇଲେ ପ୍ରଶଂସା କରିନ ମାଏ ବଚନ ଯେ କହି ସବୁ ଦ୍ରବ୍ୟ ଆଣିଲେ ରତ୍ନ ଖଟ କାହିଁ 5 ଲକ୍ଷ ଟଙ୍କା ଏ ଯେ ଖଟ ଯେ ସେ ଖଟ ଅଟୋଇ ଯାହାରେ ବେତାଳ ସେ ଖଟ ଆଣ ବହି ଯେବେ ଜଗନ୍ନାଥ ପ୍ରଭୁ ମତେ ନ ଖୋଜିବେ ନାରୀଙ୍କୁ ପୁରୁଷ ମାନେ ଆଉ ନ ଲୋଡ଼ିବେ ମତେ ଘେନି ପ୍ରଭୁ ଯେବେ ନ କରିବେ ଘର କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର ବେତାଳ ବୋଲୁଅଛି ଅମା ମୁଖ ଚାହିଁ ରତ୍ନ ଖଟେ ଶୋଇଛନ୍ତି 2 ଗୋଟି ଭାଇ କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ ପୁଣି ତହୁଁ ଶୋଇଛନ୍ତି କାଳିୟ ଗଞ୍ଜନ 7 ଗୋଟି ପର୍ବତରୁ ସେ ଅଟଇ ଗୁରୁ ନାମ ବହି ଅଛି ଅଚଳ ମହାମେରୁ ମହାଲକ୍ଷ୍ମୀ ବହିଲେ ଯେ ଏମନ୍ତ କରିବ ଦୌଡ଼ିଆ ଖଟ ଏକ ଗୋଟିଏ ଯେ ଆଣିବ ରାମ କୃଷ୍ଣଙ୍କୁ ଯେ ଗୋଡ଼ାଇନ ଦେବ ଶୋଇବାର ରତ୍ନ ଖଟ ବଳିନ ଆଣିବ ଏହା ଶୁଣି ବେତାଳ ଶୀଘ୍ର ଚଳି ଗଲେ ରତ୍ନ ଖଟ ପାଶେ ଦୌଡ଼ିଆ ଖଟ ଦେଲେ ବଳରାମକୁ ପ୍ରଥମେ ଧଇଲେ କଯାଇ ଦୌଡ଼ିଆ ଖଟକୁ ଯେ ଦେଲେ ଘୋଡ଼ାଇ ଏ ଉତ୍ତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ ଦୌଡ଼ିଆ ଖଟ ଉପରକୁ ଗଡ଼ାଇଲେ ଶୋଇବାର ରତ୍ନ ଖଟ ଆଣିଲେ ବହି ମହାଲକ୍ଷ୍ମୀ ଆଗେ ଦେଲେ ଆନନ୍ଦରେ ହୋଇ ବଳରାମ ପିନ୍ଧିବାର ପାଟ ବହି ନେଲେ ଜଗନ୍ନାଥ ପିନ୍ଧିବାର ନେତ ଘେନି ଗଲେ ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ ଅଷ୍ଟ ବେତାଳଙ୍କୁ ବର ଯାଚିନ ଯେ ଦେଲେ ଆରେ ଅଷ୍ଟ ବେତାଳରେ ଏମନ୍ତ କରିବ ବୈକୁଣ୍ଠପୁରରେ ଯାଇ ସୁଖରେ ରହିବ ଆଜ୍ଞା ପାଇନ ବେତାଳ ଗଣ ବେଗେ ଗଲେ ବୈକୁଣ୍ଠପୁରରେ ଯାଇ ପ୍ରବେଶ ହୋଇଲେ ମହାଲକ୍ଷ୍ମୀ ତହୁଁ ଏକ କଥା ବିଚାରିଲେ ସରସ୍ୱତୀ ଦେବୀଙ୍କୁ ଯେ ହୁରେ ସମରିଲେ ବୋଇଲେ ଗୋ ସରସ୍ୱତୀ ଏମନ୍ତ କରିବ ରାଜ୍ୟ ହୋଇ ଘର ଘର ବୁଲୁଥିବ ସବୁ ଦ୍ୱାରେ ଜଗନ୍ନାଥ ବୁଲିବେ ଯାଇ ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁଇ ଅନ୍ନ ପାଣି ଯେବେ ତାଙ୍କୁ କିଛି ନ ଦେବ ଏତେ ଦୁଃଖେ ପଳାଇନ ମତେ ସେ ମରିବ ଆରାମଦାୟିନୀ ରାତ ସୁଖରେ ପାଇଲା ବେଳ 2 ଘଡ଼ିକର ନିଦ ଯେ ଭାଙ୍ଗିଲା ବଳରାମ କହୁଛନ୍ତି ଶୁଣରେ କହ୍ନାଇ ଗହଳ ଚହଳ ଆଜି କିଛି ଶୁଭୁ ନାହିଁ ମୁଦି ରଥ ପଣ୍ଡା ରଥ ତୁଣ୍ଡ ଶୁଭୁ ନାହିଁ ଦାସୀ ପରିବାଏ ଯେ ପରିଛା ଗଲେ କାହିଁ ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ କି ବୁଦ୍ଧି କରିବ ଏବେ କହରେ କହ୍ନାଇ ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ ଲକ୍ଷ୍ମୀ ଛାଡ଼ି ଗଲେ ଯେ ଏମନ୍ତ ହୋଇ ବଳରାମ କହୁଛନ୍ତି ଶୁଣରେ କହ୍ନାଇ ଭାରିଜା ଛାଡ଼ ଏମନ୍ତ କହୁଅଛି ତୁଇ କାହାର ଭାରିଜା ଯେବେ ତୁଷି ହଜିଯାଏ ତା ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ ଭଣ୍ଡାର ଘରକୁ ବିଜେ କଲେ 2 ଭାଇ ଭଣ୍ଡାରରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ ବଳରାମ କହୁଛନ୍ତି କାହିଁ କିସ ହେଲା 52 କୋଟି ଭଣ୍ଡାର ତକ ଘେନି ଗଲା ଲକ୍ଷେ ଜୀବ ଖାଇଲେ ବହିଲେ ନ ସରଇ କ୍ଷଣକେ ଭିତରେ କିଏ ଘେନି ଗଲା ବହି ସୁବର୍ଣ୍ଣ ମୋଦିଏ ବଳରାମ ଯେ ପାଇଲେ 7 ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ ଜଗନ୍ନାଥ ବୋଇଲେ ଯେ କି ପାଇଲ ଭାଇ ବଳରାମ କହୁଛନ୍ତି ଧନ ପାଇଲଇ ଜଗନ୍ନାଥ କହୁଛନ୍ତି ବଳରାମ ଭାଇ ବେଙ୍ଗି ପିତଳ ଖଣ୍ଡିକ ରଖ କାହିଁ
पाई। बलराम कहउचंती कि घटा घटिला पाइथिबा स्वर्ण बेंगी पितल होइला। सुध सुवर्ण रे जो धन होइथिला भाग्यकु काणी कौड़ी समान नहिला। सेई ठारू बाहारी गले दुई गोटी भाई पाकशाला धरे जाई कबेसिले जाई। बलराम ठिया हेले दुआर मुहंकु जगन्नाथ पशिगले रोषेई घरकु देहरे लागिला कला मुहरे लागिला कलासी मुख गोटिक झलकी दिसेला। बलराम कहउचंती शुण जगन्नाथ बड़खिया बोली तोते भोलई जगत मते अन्न मिलिबो मते अन्न न देइन सब खाऊ तुही। जगन्नाथ कहउचंती शुण ज्येष्ठ भाई अन्न काऊ मिलिबो जे चुली सुधा नाई। न बुझी एपरी किंपा कहउच गोसाई सेई ठारू जाई देखी ले धानर मराई लक्ष लक्ष भरण जे धान थिला जाई। देखिले अगाड़ी तहु गोटे जे नाही तहु गले दुई भाई निराश होई इंद्रदम्ना कूले जाई प्रवेश होइले टोपाए सुधा पानी तही न देखिले। बड़ देउल रे जाई प्रवेश होइले सेदिन उपवास करी न रहिले। बेल दुई घड़ी करे निद्रा जे भाजिला मुख पखालन अर्थे पानी न मिला। कि बुद्धि करिवा एबे बुद्धि दिसु नाही। बलराम कहउचंती शुण रे कन्हाई काली उपवास रे रहिलु दुई भाई आजी पादे जिबाकु तो बल पाऊ नाही। केउठारू जेबे आजी न मिलिबो अन्न केमंत प्रकारे आमे धरिबा जीवन। बलराम कहउचंती शुण आरे बाबा नगरे भिक्षा करी न जीवन पोषिबा। कांधरे पकाई छिंडा उतारी पौता हस्तरे धइले दुई भाई भंगा छता। चिता घेनिबाकु जल न पांती जा घरकु जांती ए पानी जा घर ठाकु पानी मागिबाकु जांती। चोरखंट कही मारी घौड़ाई दियंती सेठाबरु दुई भाई भय पଳାबंती। जगन्नाथ कहउचंती शुण ज्येष्ठ भाई बड़पंडा घरकु हे चाल एबे जाई। हस्त धरा धरी होई दुई भाई गले बड़पंडा घर ठारे प्रवेश होइले। बधुतार कही जे शाशु आगे जाई ब्राह्मण जे दुई गोटी आसीचंती धाई। शाशु दांड काहाकु चिन्हि न पारिला धाई जाई बेगे दांड कबाट किला। आसो आसो बहु एलो ठेंगाबाड़ी नेई चोलकी खंट एदे देवा घौड़ाई। शुण दुई भाई तहु तले पଳାइले सामवेद चतुर्वेद दुहे उच्चारिले। शुणी शुष्क तरुगण पल्लवी उठिले भिक्षुक ब्राह्मण बल्ली ब्राह्मणी जानिले। दुई भाई जाई तांकु तहु बसाइला खुद मड़ुख मिसाई थोसरे रांधिला। अपुटा कदली मंजारू दुई खंड आनी बेनी भाई पकाइले संचलक पानी। कंसा घेनी ब्राह्मणी जे अन्न आनी गला अन्न की बाढ़ी तार हांडी उभा हेला। लक्ष्मी दई पुरुष जे बोइले जालिला पाक शालारू लेउटी पाखरे मिलिला। दुई गोटी भाईंकर हस्तकु धरिला कटु कथा कही दांडरे छाड़िला। तहु दुई जन जे निराश होइले कबीर साही रे जाई प्रवेश होइले। क्षुधार्थ ब्राह्मण बोली कबीर जानिले खई मान चारि पांच आनी बेगे देले। अंतर्गते जानिले जे देवी कमलिनी पवन को डाकी आज्ञा देले से क्षणी। अरे पवन तु ही बेगे चली जीवु खई चारि पांच बाण उड़ाई न नेबु। आज्ञा पाई पवन जे बेगे चली गला प्रभुंक आगरु खई उड़ाई न नेला। बलराम कहउचंती शुण रे कन्हाई प्राण गला बेले जाति कूल लड़ू काई। पद्म पोखरी को चाल जीवा दुई भाई पद्म मूल खाई प्राण बंचाइबा तोही। फल पुष्प करी तहु गुड़ाए आनिबा अधिक मिलिले किछि संचिन रखिबा। एमंत विचार करी दुई भाई गले पद्म पुष्प ऋण जे प्रवेश होइले। पद्म पोखरी रे सात ताल पानी थिला लक्ष्मी आज्ञा मात्र सबु पंक होइगला। जगन्नाथ कहउचंती कि बुद्धि करिबा जल नाही फल एथु काहु जे पाइबा। यह कही दुई जन तहु चली गले जाऊ जाऊ बाटे एक जोगी को भेटिले। जगन्नाथ कहउचंती शुण आहे नाथ तुम थाल दियो आमकु जे भात। सदानंद बोले रामकृष्ण मुख चाही लक्ष्मी दोही होई अछ तुमे दुई भाई। दुह अन्नरे जे मोर थाल पुरी थिला दुहे मागे अनंते अन्न शून्य होई गला।
अन्न जले जन मिले तुम्हाकू जे कहीं समुद्र कूलकू बेगे जाओ दुई भाई मुई जाइथिली मते अन्न थिले देई खाइले बहिले सेई अन्न न से रही एही रूपे सत्यानंद बाट कहीदेला जीवा पाई दुई भाई कहीदेले जीवा पाई दुई भाई कमर बांधिले हट कमलिनी तो हट भिआइले सूर्य को डाकी न देवी बेगे आज्ञा देले अति शीघ्र टाण खरा कर बेगे जाई बाली ताटू डाहु होई बेगे डह डह होई ताटिन खरारे जेबे भाजी बार बाली ताटिन खरारे जन्ने भाजी बार बाली पारे मात्र केही न पारिबे चाली जगन्नाथ कहउचंती सुन ज्येष्ठ भाई एते बड़ खरारे जे मु चाली न पारई बेगे बेगे होई तुमे जाउअछ अधाई मुही बुद्धि दिशु नाही एबे किस करी बाई शुणी न शुणिला परी बलदेव गले कमलांक सिंहद्वार प्रवेश होइले सिंहद्वार प्रवेशिण डाकिले क जहूँ डाक शुणी दासी माने होइले कहतहूँ शुण दासी कहउचंती केउ दासी कहउचंती शुण आगो सही एपरी कांगाल मुझे केबे देखी नाही काहे देखी नाही एहीपरी मोटा होई गोटा एक थिला आम ठाकुराणी को से गौड़ाई देला एही रूपे दासी माने कुहा कोई हेले बेकरे हाथ देइण दांडरे छाड़िले बलराम प्रभु तेउ लेउटी ओइले जगन्नाथ ठाकुर को बाटरे देखिले बलराम कहउचंती शुण रे कन्हाई दासी माने आसी मते देले गौड़ाई जगन्नाथ कहउचंती कि बुद्धि करिबा एमंते प्रकार आमे जीवन धरिबा आउ थारे चलो जीवा बेनी भाई आउ थारे चल बेनी भाई फेरी जीवा विनय करिन अन्न दासी को मागिबा बलराम कहउछंती आमे पछे थिबु आगरे जाइन तुही अन्न जे मागिबु एते कही सिंहद्वारे प्रभु विजय कले मंदिर रे शोभा देखी आश्चर्य होइले बलराम कहिले जे शुण रे कन्हाई पंचम स्वर रे साम वेद पढ़ तुई जगन्नाथ प्रभु जेउ एमंत शुणिले ओंकार शब्द करी वेद ध्वनि कले ऋक् साम जदु अथर्व जे चारि वेद ब्रह्मांड पुरी उठिला गह गह नाद पलंक उपरे जे कमला शोइथिले निस्तरिली बोली न बोइले कोटि कोटि जन्म रे जे पातक हेला क्षय मो घरे विजय हेले प्रभु देव राय पचार दासी पचार ल जाई किस मागुचंती से ब्राह्मण दुई भाई धाई जाई मुदुसुली तांकु पचारिला कि मागुछ पंडा माने कह तुमे भले जगन्नाथ कहउचंती दासी मुख चाही अन्न गंडाए एक तुम्हे पारिबो कि देई एमंत शुणिन दासी माने चली गले लक्ष्मी ठाकुराणी आगे बेगे से बोइले दासी मुखरी से एमंत वाक्य शुणी मने विचार करती लक्ष्मी ठाकुराणी एकथा अराजी अच्छी चांडालुणी मुही एबे दासी माने लो पचार बेगे जाई ब्राह्मण होई मो घरे कि रूपे भंजिबे चंडालुणी अन्न खाई अपवाद नेबे ए मोहर द्रव्य छुई न जोगाई जाणु मु केमंत पकारे देवई ठाकुराणी समीपरू दासी माने गले ठाकुराणी समीपरू दासी माने गले ब्राह्मण आगे जाई एमंत कहिले दासी मुखरू जे एमंत बाणी शुणी क्षुधातुर होई कहती हल पानी नुआ हांडी नुआ संचा देकी पारिबु एमंत होइले आंबे माने जे खाइबो दासी माने कहती लक्ष्मी को आगे जाई हाथे रांधिन भोजन करिवे दुई भाई या शुणी महालक्ष्मी संतोष होइले दासी हस्तरे हांडी 10 गोटी देले चाउले पौटे नहीं छामुरे रखिले लेउटिया साग नहीं पुड़ा एक देले आलू साधु कदली जे बड़ी बाईगण दूध दही छेना पणी शर्करा देले पुण एते जेबे इच्छा तेते भुंज हो बोइले गुहे महालक्ष्मी थाई विचार जे कले रांधिन खाइबे जेबे ए दुई भाई नारी को पुरुष आउ लोड़ीबे कि पाई लक्ष्मी देवी हाथ काठ खंडे हस्तरे धइले अग्निर स्तंभन मंत्र देवी पाठ कले करापी अग्नि देवता तेज न होइबो हांडी न तातिबो आउ पानी न तातिबो जेते काठ जळुथिबो भस्म होइथिबो कुहुड़ी कुहुड़ी तेउ धुआं हेउथिबो एमंत बोली जे कमला आज्ञा देले सही प्रकार अग्नि देवता जे
कले सबु काठ जो तही अंगार होइला तेबे सुरा किंचित पानी न चाचिला तातिला हट कमलिनी हट भियाइले जणु हांडी तले कला टिके न पड़िला तेणु सुगंध तैल देवी देले पैठाई देले पठियाई दासी माने कहउचंती ब्राह्मण को चाही पाक सिद्ध हेला कि न हेला हे गोसाई तैल लगाई स्नान कर बेग जाई। जगन्नाथ कहउचंती पानी न तातिला कि पाक करिबु बेल उछुर होइला। बलराम सुनते शुणिले कन्हाई बलराम कहउचंती शुण रे कन्हाई अन्न होइला कि नाही कह बेगे तुही। जगन्नाथ कहउचंती शुण आहे भाई अन्न की होइबो पानी टिके ताती नाही। बलराम कहउचंती रे अधुआ मुहा रानी न जानी तुही होई अछु रांधुनिया तुही आड़ हुओ मुई रांधु अच्छी जाई अन्न रांधिबाकू गले ब्रह्मांड गोसाई। फुंकी फुकी बलराम विरक्त होइले काठ कंडे घेनी जे हांडी पिटी देले। खुदारे जे दुई भाई आकुल होइले कि बुद्धि करिवा जगन्नाथंकु बोइले। जगन्नाथ बोइले हे बुद्धि दिसु नाही खुदारे आतुर होई अच्छे मोर देही। बलराम कहउचंती शुण जगन्नाथ जाति पथे जाऊ तार घरे खाऊ भात जेबे यहाँ घरु भात आंब को से न देव आंब दुई भाई हर मरण होइबो। लेउटाणी दासी जाई लक्ष्मी को कहिले ब्राह्मण तो हांडी भांगी फोपाड़ी न देले। या शुणी महालक्ष्मी मने चिंता कले केते दुख दिन बंधु दुए जे पाइले। सुवर्णर चटु गोटी हस्तरे धइले रोषेई शाल को लक्ष्मी देवी विजे कले। प्रथमे रांधिले माए बगड़ा जे अन्न मुग मधु खीरी नानादि व्यंजन आमिल साकल कले कदलीर भजा अति जत्न कले माए तियण जे मंजा। 60 पौटी से रंधन कले जाई बगड़ा भात मही माँ कलना जे नाई। दूध पोली कले माए घुते पोली कले अति जत्न नरे माए सर पोली कले। जेते द्रव्य रांधि ब्राह्मण को रुचि बढ़ी महुर कले पकाई साची। 100 आटिका रांधि द्रव्य संपा दिले ऐसे जहा स्थान रे जत्न रखाई देले। कर्पूर छेना सकरा समस्त गोलाई 60 नेउते पोणा रखिले कतही। रंगबाण पड़ई संगते छेना आपना अदा मिशा करी जे नबात खंड छेना। लक्ष्मीकर पाक गुण के पारिब कही क्षणक मध्य माए देले सजड़ाई। सबुथिरु खंडिए खंडिए रखी भोजन शेष को पोड़ पिठा जे रखिले। बलिन दासी को अंग कर अंग मरदन ब्राह्मण बोइले एमने कि पांचिब भिन्न। ब्राह्मण को मह अटे ब्राह्मण मानक मही अटे निज दासी। शुणिन आनंद होई गले सबु दासी। दासी माने कहउचंती सुरभि गोसाई स्नान करे बेग अंग मरदन होई। तो सुबास जल रे दुहे स्नान कले जाई अंग पोछिबाकू दासी गामुछाए देले। पिंधिबाकू पीताम्बर पाट आनी देले। सुबेश होइन दुई भाई जे बसिले। बलराम कहउचंती शुण रे कन्हाई एमंत प्रकारे मान्य करे किस पई यहाँ घरे पुरुषत्व जणे दिसु नाही। छुड़ी देवा पाए यही विचार दिसई। चल एबे पळाइबा एई ठारू जिबा क्षणक मध्यने आउ प्राण न पाइबा। जगन्नाथ कहउचंती ज्येष्ठ भाई शुण ए घर रे कर्ता जो होइबे आपण। बलराम कहउचंती शुण रे कन्हाई एमंत कहिबा तोर उचित नुही। गुह परिष्कार देवी सहस्ତରେ कले गंध जे चंदन माए छड़ा पकाइले। सुवर्णर थाली सुवर्णर धुना झेरी हाथ धुआ पाद धुआ सुसज्जित करी मणहि करिवा विधि जेमंत भियाण सुवर्णर पीठ तही कले क निर्माण। महालक्ष्मी कहउचंती राशि मुख चाही बेग करी प्रभु को जे घेनी आस जाई। या सुनी राशि माने बेग चली गले ब्राह्मण पासे जाई प्रवेश होइले। विनय रे कहउचंती ब्राह्मण गोसाई भजन करिब चाल स्थान अछि होई। बलराम कहउचंती शुण रे कन्हाई नारी पुरुष केही एथि नाही। भीतर को जीवा आम उचित नुही पत दुई खंड तुम्हें आण बेगे जाई। जगन्नाथ कहउचंती शुण भाई तुम्हें घर कर्ता आज होइब जे आम्भे
किंबा तमे भय करू अछ ज्येष्ठ भाई दाता देउ अछि आमे छाड़िबा किंपाई भय बड़ राम सेठा बरु न उठंती हस्त धरी घनी गले कमलांक पति बाट संचारे जे बड़ राम न बसंती हस्त धरी बसाइले देव श्रीपति कमलिनी कहउचंती तुलसी ब्राह्मणी देढ़सुर मर अटंती जे हड़ पानी ताहांकु केमंत अन्न मुहि देवी नहीं भीतर को थाइण मु देवी बढ़ाई स्थान बड़ बोली आग पचारिबु जाई बड़ ठारे आगे अन्न परसिबु नहीं अन्न थाली बेगे नहीं बेगे ब्राह्मणी होइला बड़ स्थान पंडा बोली केउ पचारिला बलराम कहउचंती होइलु की काणी बड़ सान किए केबे नदी सोई पुणी आमे बड़ बोलिले जे बलराम कही ब्राह्मणे होइले कोप कइले कोसाई प्रथम थाली रे अन्न बलरामे देला भीतर को आउ अन्न आनिबा को गला आउ एक अन्न थाली अन्न आनिला बेलको चारि ग्रासे खाइले बलराम ताकू अन्न थाली घानी करी ब्राह्मणी होइला ए पंडार अन्न जाको किए घेनी गला बलराम बोइले खुदा तो होइथिलु आग करी चारि ग्रासे बेगे खाई देलु हसिला ब्राह्मणी दुई ए भाई को अनाई कुटुंब मारिबा प्राय दिसुछ गोसाई पुत्र भारी जाके तुम दुई कर नहीं पेट लगी बोलू अछ देश देश होई सहस कदली कांदी रखीदेले नहीं 60 नौती पणा बेगे नेले थोई जेपरी प्रभुंकर मन को रुचई सही परी कमलिनी दियंती पठाई भजन शेष को जे बोलंती बलराम लक्ष्मी रांधणा परी लागुछि उत्तम जगन्नाथ कहउचंती बलराम भाई लक्ष्मी परा भाई जाकू पाइबा आउ काहीं लक्ष्मी को भर्सना करी देल घउड़ाई बाहरी गले से तांको इच्छा हेला नाही जही एमत समय पोड़ पिठा देले नहीं जगन्नाथ कहउचंती बलराम भाई मोर मन कथा को जे लक्ष्मी जानी थाई भजन शेष को पोड़ पिठा दिओई भजन साइन प्रभु आचमन कले कर्पूर तांबूल दुई भाई जे भंजिले बाहरे मेला रे प्रभु विजय कले जाई गवाक्ष दर लक्ष्मी अछंती अनाई पचार पचार दासी पचार लो जाई विवाह होई छंदी कि पंडा दुई भाई यहाँ शुणी दासी माने बेगे चली गले ब्राह्मण निकट रे प्रवेश होइले पुत्र भारी जा कि अछि नाही तुम घर क्यों राज्य बाड़ी उठी शासन तुमर जगन्नाथ कहउचंती सुन दासी तुही विवाह हेबाकु द्रव्य आंबर जे नाही गुआ बड़ी शासन पाइबु आम्भे काहीं लक्ष्मीपरा भाई जाकू देलु घउड़ाई कपाड़ मंद आमर दुई भाई बुलु लक्ष्मी घउड़ाई आमे दुख पाइलु दासी बोइले पंडा होइल की बाई नारी की छाड़िले पुष दरिद्र की होई गोविंद बोलंती आमे कहू अछु सुन क्यों नारी थिले हुए असह्य वर्णन क्यों नारी थिले वंश निपात हुई क्यों नारी थिले बासी पेज न मिलई क्यों नारी थिले साड़ी सुना बड़ा पाई क्यों नारी अलक्षणी घर को भांगई तुम साम टाणी को बेगे पचार गो जाई दासी कहे बातुड़ होइल क्यों साई खुदा लागुथिला एबे भात तो खाइल आम साम टाणी को जा पचार बइल बलराम बइले जे मोर पिला भाई तुम साम टाणी आगे जणाइब नाही जगन्नाथ कहउचंती भय काहीं पाई किछि न विचार आहे बलराम भाई लक्ष्मीकर गो सेना अटई जे एठाकार आपण जे भय किस पाई बलराम बोलुछंती बाबू चक्रधर तुम्हें जाई हस्तधर महालक्ष्मी कर आमे दोष कली बोलू तांकु जाई जही इच्छा जाओ तुम आम मना नहीं जेते बेले बलराम एमंत कहिले भीतर पुर को देव विजय करी गले भीतर पुर को प्रभु निजे विजय कले धीरे धीरे भीतर को गले पीतवास प्रवेश होइले जाई कमलांक पास पानी झरी घेनी करी कमला होइले दरहा से प्रभुंकर मुख को चाहिए अति जतन रे देले पाद पद्म धोई थकाए पाद उदक मस्तक लगाई किछि पादक लक्ष्मी गर्भ को फेकिले पंचवर्ण पुष्पे पद्म पाद पूजा कले महालक्ष्मी कहउचंती प्रभु को नहीं चंडालुणी बोली मते देल गौड़ाई चंडालुणी घर एबे भंजिल गोसाई
ଚାଣ୍ଡାଳେ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ ବଡପଣ ଧିକ ତୁମ କଥା ପଡୁ ତୁମ ପ୍ରତିଜ୍ଞା ଧିକ ତୁମ ଭାତା। ମହାଲକ୍ଷ୍ମୀ ଏପ୍ରକାର ବହୁ ଧିକାରିଲେ କାଳିଏ ଅଞ୍ଜନ ଶୁଣି କିଛି ନ କହିଲେ। ମହାମାଇ ବୋଲେ ଶୁଣ ମୋ ବହନ ବଚନ ମହାମାଇ ବୋଇଲେ ହେ ଶୁଣ ମୋ ବଚନ ମୋର କିସ କାର୍ଯ୍ୟ ତୁମେ କୁହ ହେ ବହନ। କିଛି କ୍ଷଣ ଉତ୍ତାରୁ ବୋଇଲେ ଜଗନ୍ନାଥ ଏବେ ମନୁ ମାନ ତେଜ ଜଗତର ମାତ। ଅକାରଣେ କଥା କୁହ ପ୍ରାଣ ସଇ ଆମର ପ୍ରାର୍ଥନା ଆମ ସାଙ୍ଗେ ଯିବା ପାଇଁ ଆମର ପ୍ରାର୍ଥନା ଆମ୍ଭ ସାଙ୍ଗେ ଯିବା ପାଇଁ। କିସ ହେ ବୋଇଲା ପ୍ରଭୁ ଗରବ ଗଞ୍ଜିଲ ବଡ ହେଲେ କିସ ହେଲ ଗରବ ଗଞ୍ଜିଲ ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ ଯୋଗେ ଆମେ କଷ୍ଟ ପାଇଲୁ ବହୁତ ଆମ୍ଭେ ଭିକ୍ଷା ମାଗିବାର ଜାଣିଲା ଜଗତ। ତମେ ଜୟ କୀର୍ତ୍ତି ଏବେ ଜଗତେ ରହିଲା ଆମକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଏ ଯେ ପୁରାଣ ଶୁଣିବ ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏ ଯେ ନାରୀ ଗାଇବ ଇହ ଜନ୍ମେ ପବିତ୍ରତା ବୈକୁଣ୍ଠକୁ ଯିବ। ଯେବେ କେଉଁ ନାରୀ ଏହା ମୁଖେ ବୁଝାଇବ ତାହାର ସୁଖତି ଅବାକେ କହିପାରିବ। ଏତେ ବୋଲି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ ଜଗତ ମାତ ବୋଇଲେ ତୁମେ କର ସତ୍ୟ। ଲକ୍ଷ୍ମୀ ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆଖି ହେବେ ଚଣ୍ଡାଳୁ ବ୍ରାହ୍ମଣ ଯେବେ ଖିଆ ଖୋଇ ହେବେ ସମସ୍ତେ ଖାଇନ ହସ୍ତ ଜଳ ନ ଧୋଇବେ। ହାଡିର ହସ୍ତୁ ବ୍ରାହ୍ମଣ ଛଡାଇ ଖାଇବେ ବ୍ରାହ୍ମଣ ହସ୍ତରୁ ଖାଇ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୁଛୁଥିବେ ହସ୍ତ ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ। ତେବେ ବଡ ଦେଉଳକୁ ଯିବି ଜଗନ୍ନାଥ ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ମହାଲକ୍ଷ୍ମୀ ତୁମ ଯଶ ରହୁ ଯୁଗେ ଯୁଗେ ଲକ୍ଷ୍ମୀ ତୁମ ଯଶ ରହୁ। ହସ୍ତ ଧରିଣ ଜଗନ୍ନାଥ ନେଲେ ବଡ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବରେ ଯେ ହସ୍ତ ବେତ ଧରି ନୃତ୍ୟ କରୁଥିଲେ ତେହୁଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଉ ଚିତ୍ରଲେଖା ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଦେବମାଳ ଅସି ଆବାର ସୁଶୀଳା ନୃତ୍ୟ ଆରମ୍ଭେତି ତହୁଁ ସେ ଯେ ଅବେଳା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ବେନି ଭାଇ ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଚୋର ଖଣ୍ଟ ବୋଲି ଥିଲେ ଦେଉଡ଼ାଇ। ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ ଲକ୍ଷ୍ମୀ ଏତ ବଡ଼େ ବୋଲି ଆଜି ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ନିଜ ମନ୍ଦିରକୁ ଜଗନ୍ନାଥ ବିଜେ କଲେ ବଡ ଦେଉଳକୁ। ଦାସୀ ପରିବାର ଆଦି ଯେତେ ଥିଲେ ଲକ୍ଷ୍ମୀ ଅଇଲାରୁ ସେ ଯେ ସମସ୍ତେ ଅଇଲେ। ଲକ୍ଷ୍ମୀଙ୍କ ପାଇଣ ଗୋବିନ୍ଦ ଆନନ୍ଦ ସଂସାରେ ଯେଉଁ ମତେ କଲେ ମୁକୁନ୍ଦ। ଶୁଣିନ ନାରଦ ସେହୁ ପୁରାତନ ବାଖ୍ୟା ଯାହା ଅନ୍ନପ୍ରାସେ ପ୍ରଭୁ ମାଗିଲେ କ ଭିକ୍ଷା। ଛାଲ ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା ଲକ୍ଷ୍ମୀଙ୍କ ସୁଧାରୁ
ଓ ଏମନ୍ତ ହୋଇଲା। ଏ ପୁରାଣ ପଢିଲେ ଯେ ସର୍ବ ସିଦ୍ଧି ହୁଏ, ଏ ସୂର୍ଯ୍ୟୋଦୟ ତମ ସର୍ବ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢନ୍ତି ଶୁଣନ୍ତି, ଲକ୍ଷ୍ମୀ କୋଟି ଗୋଦାନର ଫଳ ଯେ ପାଆନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏହା ଫଳ କଥନରେ କେ ହବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ହୋଇଲା ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।